Lakayin Ano na? অবশ্যই গেল না আমার মালিক আমার হাতটা থমকে পড়িলাম আমি তো বাবা না মারিস দিও মতে আরে মারে দিও মতে যদি তুমি আজ মতে মারি না দিও না তাহলে তোমার এই প্রেমিকা তোমাকে সহজরে ছাড়িবনি জীবনে কে আইনরা বি আশ্রয় নবনি এইଠି ରହି ଶେଷ ପର୍ଯ୍ୟନ୍ତ କେବଳ ତମକୁ ପ୍ରଶ୍ନ ପଚାରି ଚାଲିବ କାହିଁକି ବିନୟ ମହାପାତ୍ର କାହିଁକି ତମେ ଏ ଖୁସି ମିଶ୍ର ସହିତ ଭଲ ପାଇବାର ନାଟକ କଲ କାହିଁକି ତମେ ମୋ ସ୍ୱରର ପଡ଼ିଆର ସୁଯୋଗ ଦେଇ ମତେ ଶୁଣିଲି ଭବିଷ୍ୟତର ସ୍ୱପ୍ନ ଦେଖି ମୋ ଭବିଷ୍ୟତ ତାକୁ ପ୍ରତାରଣା ନିଆରେ ଜାଣିଦେଲ କାହିଁକି ଜବାବ ଦିଅ ବିନୟ ମହାପାତ୍ର ମୋ ପ୍ରଶ୍ନର ଉତ୍ତର ଦିଅ ଖୋଜିକି ପାଉନ ତମେ ଏତେ ବଡ଼ ଶବ୍ଦ କଲ আমি তো সেই তো খেলে খেলে মতে কনফুজি করে শেষে তো পিলাটাকে মারি বাবা কই পারছ এই বিনা ମୁଁ ତମକୁ ବେଶୀ ପଚାରୁଛି ଏସବୁଥିରେ ମୋର ଭୁଲଟା କୋଉଠି ତୋର ଭୁଲଟା ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୋ ଅନ୍ତର ସତ୍ୟ ସେତେବେଳେ ମତେ ଜଣେଇବା ଆଗରୁ ମେଡିସିନ ଖାଇ ପିଲାକୁ ନଷ୍ଟ କରିଦେଲ एकदम तू कौन भाबू तू ଶୁଣିଲି ବୋଲି ସବୁ ଶୁଣିଛୁ ପୁଣି ସାରା ପରେ ଏଇ ନିଷ୍ପତ୍ତି ନେଇଛି ସେ ଝିଅକୁ ତୁ ହିଁ ବିବାହ କରି ନାଇଁ ଫାଇନାଲ ଡିସିସନ ଆରେ ତମେ ବୁଝୁନ କାହିଁକି ମତେ ବୁଝଉଛୁ ମତେ ତୋ ଭାଇ କି ଯେ ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର जिन प्रेमिका को सम्मान देवाक जाई आज अक्षमांतर से किसी शुणे पुण्यर नदी तीरे पापर तरु डाले पक्षीटीए बसा बांधी रुहे जानिछ कि तार नाम किए कहे ताकू छलनामयी मु कहे ताकू प्रेम मो भाई अरे पागला प्रेमिक ताकू कहते जे प्रेमिका को लुह पची दिए प्रेमिक ताकू कहती जे बंचिता पर्यंत प्रेमिका गोटाए टोपा लुह झरवा दिएनि क्या देखा गोटाए मुहूर्त काफी हो पाए क्या पसंद करने गोटाए दिन काफी हो पाए क्या प्रेम करने गोटाए वर्ष काफी हो पाए हेले क्या भूलवाई सारा जीवन भी सफिशिएंट नुह से बहुत कहनी पागला पस्तेको जहाँ करुच्ची स्वभाव जी कर भल पाइबा पूर्व प्रथम एक चिंता करवा उचित खुशी को प्रेम करने को बाध्य कर गोटे बेश्या को बाध्य न कले तादर से वस्त्र खोलेनि झील तो पिलार माहला केमिति डायलॉग शुणाऊचु मते तो भाई की डायलॉग शुणाऊचु सुन प्रथम कथा कहला सीख तापर डायलॉग कहबो मो पाखर समय नहीं मो अर्जेंट काम अछि आसु सुनो तुम्हारे घर जा काली दिन 10 समय घरे थिबो काली दिन 10 समय बाहर व्यवस्था मु करिबी पण आपण को कथा नै मु तो कहछु से जको बाहाबेली बोली आपण काई मते बाध्य करछथि मो जीवन मो भविष्य पर डिसीजन नबार अधिकार करबार नाही ମୋ ଜୀବନ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ତମର ଜମା ବି ନାହିଁ ଆସ ତ ବିନୋଦ ହାତ ଉଠାଉଛୁ ହାତ ଉଠେଇଛି ବା आप ମୋ କଥା ଜବାବ ହୁଏ ମାରୁ ମାରୁ ତ ଜୀବନ ମାରିଦେବି ସେ ଝିଅ ହାତକୁ ଦେଖ ତା ହାତରେ ଶୋଭା ଅଛି ନା ତା ମଥାରେ ସିନ୍ଦୁର ଅଛି ନା ତା ବେକରେ ମଙ୍ଗଳସୂତ୍ର ଅଛି ନା ସେ ଝିଅ ଗର୍ଭରେ ଗୋଟିଏ ସନ୍ତାନ ଅଛି ଜାଣିଛୁ ଯେ କୁଆରୀ ଗର୍ଭରେ ଯେଉଁ ସନ୍ତାନ ତାର ସ୍ରଷ୍ଟା ହେଉଛି ତ ସାନ ପୁଅ ବିନୟ ମହାପାତ୍ର ଏସବୁ ମୁଁ କଣ ଶୁଣୁଛି ବିନୋଦ ସବୁ କଥା କହୁଛୁ ମୋ କଥା ଟିକେ ମୁଁ ଯାହା ଶୁଣୁଛି ଏକଥା କଣ ସତ ଝିଅଟା ପରା ମୋ ସହିତ ବିନୋଦ ମୁଁ ତତେ ପଚାରୁଛି ତ ଶୁଣୁନୁ କାହିଁକି ମୋ କଥାର ଉତ୍ତର ଦଉନ କାହିଁକି କାଲି ସତ ନୁହେଁ ମା एकदम ସତ କଥା ଆଲୋ ମୋତେ କେତେ ଥର ବିନୟ ଝିଅ ସହିତ କଥାବାର୍ତ୍ତା କରି ଦେଇଛନ୍ତି ଏକ ଫଟୋ ଦେଖି ମୋତେ କେତେ ଥର କହିଛନ୍ତି କାହ୍ନା ଦେଖିଲୁ
ଏ ଝିଅ ଆମ ଘର ବୋଉ ହବା ପାଇଁ ଯୋଗ୍ୟ ତ ଆଉ ଗୋଟେ କଥା କହିବି ନା ବିନୁ ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ କିନ୍ତୁ ମୁଁ କହୁଛି ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ ମାନୁ ଏକ କଥାବାର୍ତ୍ତା ମୁଁ ଯେତିକି ଜାଣିଛୁ ଏ ବହୁତ ଭଲ ଝିଅ ମାନେ ତା ପାଦକୁ ଦେଖିଲୁ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ ଏ ପାଦରେ ଝୁଟିଆ ପିନ୍ଧିଆ ମୋ ଅଗଣାରେ ବୁଲିଲେ ଲକ୍ଷ୍ମୀ ତ ଖାଲି ବର୍ଷା ହେବେ ଆଉ তোরা কিছু কইবার আছে ସିଏ କଣ କହିବେ ମୁଁ କହୁଛି ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ আরে এ পাগলা নারী ওঠর হস নরককে স্বর্গ করে দিয়ে নারী আখির লুহ স্বর্গকে দরকার পরিণত করে দিয়ে ହଁ ସାନ ବାବୁ ସେଦିନ ସୀତାମାତାଙ୍କ ଆଖି ଲୁହରେ ସୁନାର ଲୋକ ବି ପାଉଁଶ ପଲଟି ଯାଇଥିଲା ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ପାଇଯାଇଥିଲା ସାନ ବାବୁ ଆରେ ଥରୁଟେ ବୁଝିବାକୁ ଚେଷ୍ଟା କର ପାଗଳା ଥରୁଟେ ବୁଝିବାକୁ ଚେଷ୍ଟା କର ସମ୍ପର୍କ ଥିଲେ ମନମାଳି ନ ହୁଏ ସେଇଥିପାଇଁ ତ ଆରେ ସେଇଥିପାଇଁ ତ ସମ୍ପର୍କର ଅନ୍ୟ ନାଁ ହେଉଛି ବୁଝାମଣା ଏତେ ବାଟ ଆଗେଇ ସାରିବା ପରେ ପରକୁ ଥରକୁ ପଚିବାର ଚିନ୍ତାଧାରା ତ ମନ ଭିତରେ ନେଇପାରିବ କେମିତି ଠିକ ଅଛି ତୁ ଯଦି ଚାହୁଁଛୁ ତାହେଲେ ଖୁସି ଆଗରେ ରହିବ ଭାଇଙ୍କର ବି ସେୟା ଇଚ୍ଛା ମୁଁ ବି କହୁଛି ଖୁସି ଆଗରେ ରହିବ କିନ୍ତୁ ମୋ ସବୁଦିନ ଭାଇ ଘର ଛାଡ଼ି ଚାଲିଯିବେ ହୁଅନ୍ତୁ ବିନୟ ବାବୁ ଆପଣଙ୍କର ଏଇ ଘରକୁ ଆସିବା ଦରକାର ନାହିଁ ଆପଣ ତ ମାର୍ବାଲ ଚେଷ୍ଟାର ମଣିଷ ଘରେ ଯିବେ ଆପଣ କିନ୍ତୁ ଏ ଖୁସି ହେଉଛି ଧୂଳି ମାଟିର ଝିଅ